ସାଙ୍ଗମାନେ ଆମେ ଆସି କେଉଁଠି ପହଞ୍ଚିଲୁ, ଏଇଟା ହେଉଛି ଜଟଣୀର ପ୍ରସିଦ୍ଧ ଡବଣି। ଆଉ କୁହ କେମିତି ଲାଗୁଛି, ଆଜି ଦୁଇ ଜଣ ସାଙ୍ଗ ହେଇକି ବସିଛ, ରାଜାର ଡକ୍ରେ ବସିଛନ୍ତି। ଆଜି ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ବେଶୀ ତ ଏବେ ଗରମ ଦିନ, ବହୁତ ଖରା ହେଉଛି, ଆଉ ଆଜି ଦେଖିବା ଦିନଯାକ ଭିତରେ କ'ଣ କେମିତି ହେଉଛି। ଆମେ ଆଜି ଗୋଟେ ଜାଗା ଯିବାର ବି ଅଛି, ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିବେନି। ଆଉ ଦେଖିବା ଏବେ ମାମୁନି କ'ଣ କରୁଛି, ଆଉ ଚାଲନ୍ତୁ ଯିବା ଦେଖିବା। ମାମୁନି କ'ଣ କରୁଛ? ଆଚ୍ଛା, ମୁଣ୍ଡରେ କ'ଣ ଗୋଟେ ଠେକା ମାରିଛ? ମୁଣ୍ଡ ଧରିଛି। ଦେଖ ସେ ମୁଣ୍ଡ ଧୋଇଛି ବୋଲି ମୁଣ୍ଡରେ ତା ବୋଲି ଗୋଟେ ଠେକା ମାରିକି ବୁଲିବା? ଯାହା ହଉ, କେତେ କଥା ଭାବୁଛି ଆଉ। ଆଜି ମାଛ ଦେଖନ୍ତୁ, ଆଜି ନନଭେଜ୍ ହେଇଛି ଘରେ, ତ ମାମୁନି ବସି ମାଛ ଭାଜୁଛି, ଆଉ ଆମର ତ ରୋଷେଇ ଚାଲିଛି। ଆଉ ଏବେ ତ ବହୁତ ହିଁ ଗରମ ହେଉଛି, ଆଉ ମାମୁନି କେମିତି କ'ଣ ଲାଗୁଛି କହିଲ, ମାଛ ଭାଜୁଛ ଗରମ ଦିନ? ଗରମ ଆଉ ମାଛ ଭାଜୁଛ। ଆଜି ସାଙ୍ଗମାନଙ୍କୁ ତରକାରୀ କରିବା ଦେଖେଇବ ତ? କରିବି, ହଉ ମୁଁ କରିବି ଆଜି, ତାହେଲେ ମୁଁ ଆଜି ତରକାରୀ କରିବି, ମାମୁନି ଆଜି ଟେଷ୍ଟ କରିକି କହିବ। ସ୍ମାଇଲ୍ କରିଦେବ ମାମୁନି ଟିକେ, ଦାନ୍ତ ବତିଷ୍ଠା ଦିଶୁଛି। ସାଙ୍ଗମାନେ ରାଜା କେମିତି ଶୋଇଛି, ଏଇ ଉଠୁନୁ, ଏ ଉଠୁ, ଏଇ ତତେ ସମସ୍ତେ ଦେଖୁଛନ୍ତି, ଉଠୁ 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 ଉଠୁ, ଏଇ ହାଇ କର, ହାଇ କର, ହାଇ କର, ହାଇ କର, ଉଠୁ ଉଠୁ ଉଠୁ, ଚାଲ କୁଆଡ଼େ ଗଲେ ଦେଖିବା, କ'ଣ ଅନ୍ଧାର କନ୍ଧାର କରିକି କ'ଣ ଏଠି ଶୋଇଛନ୍ତି। ନାନି ଶୋଇପଡ଼ିଛ, ଶୋଇପଡ଼ିଛ, ଆମ ସାଙ୍ଗମାନେ ତମକୁ ଦେଖୁଛନ୍ତି, ଶୋଇପଡ଼ିଛ, ତାଙ୍କ ଦେହ ଭଲ ନାହିଁ, ସେ ଶୋଇପଡ଼ିଛ। ବର୍ତ୍ତମାନ ମାଛ କରିଥିଲେ, ତ ଚାଲନ୍ତୁ ଦେଖିବା କେମିତି କ'ଣ ମାଛ କଲେଣି ନା ସରିଲାଣି ନା ନାହିଁ ମାଇଙ୍କର। କ'ଣ ହଉଛି ମାଛ ତରକାରୀ ବା ହେଇଗଲାଣି, ଖାଲି ମୁଁ ଧନିଆ ପତ୍ର ପକେଇକି ତାକୁ ଘୋଡ଼େଇ ଦେବି, ତାକି ତା ଦେହରେ ଭଲ ବାସ୍ନା ରହିବ। ଏଠି ଦେଖନ୍ତୁ ଆମ ମାଛ ତରକାରୀ କେମିତି ତରକାରୀ ହେଇଛି, କେମିତି ହେଇଛି ଦେଖିକି ଆପଣମାନେ କହିବେ ଭଲ ହେଇଛି ନା ନାହିଁ। ବଢିଆ ଦେଖାହଉଛି ତ, ମାଇଁ ବ୍ରାଞ୍ଚନ୍ତି, ବଢିଆ ସ୍ମେଲ୍ ହେଉଛି, ଆଉ ଖାଇଲା ପରେ ଟେଷ୍ଟ ଜଣା ପଡ଼ିବ। ଘୋଡ଼େଇ ଦେଲେ ତାଙ୍କ ନଜର ପଡ଼ିଯିବ, ମାମୁନିର ନଜର ପଡ଼ିଯିବ, ପୋଜ ମାରୁଛନ୍ତି ବସି। ତମେ କ'ଣ କରୁଛ? କ'ଣ କରୁଛ ନାନୀ? ମୁଁ ଶାଗ ଭାଜିକି ଯାଉଛି ମିଶି ଭାଜିକି, ମୁଁ ଶାଗ ଭାଜି ଦେଇଛି। ନାନି କରିଛନ୍ତି ସ୍ପେଶିଆଲ ଶାଗ, ହେଇଟି ଦେଖନ୍ତୁ ବଢିଆ ଗ୍ରୀନ କଲର ହେଇକି ବଢିଆ ଦେଖାଯାଉଛି। ମାନେ ଆମେ ଟିକେ ବାହାରକୁ ବାହାରୁଛୁ, କୁଆଡ଼େ ଯାଉଛୁ ଆପଣମାନେ ଚାଲନ୍ତୁ ଆମ ସାଙ୍ଗରେ, ଆମେ କୁଆଡ଼େ ଯାଉଛୁ ଆପଣମାନେ ଦେଖିବେ। ସାଙ୍ଗମାନେ ଆମେ ଆସି କେଉଁଠି ପହଞ୍ଚିଲୁ, ଏଇଟା ହେଉଛି ଜଟଣୀର ପ୍ରସିଦ୍ଧ ଡମୁଣେଇ ମନ୍ଦିର, ଦେଖନ୍ତୁ କେତେ ବଢ଼ିଆ ହେଇଛି। ଯିବା ଭିତରକୁ, ତ ଦେଖନ୍ତୁ ସାଙ୍ଗମାନେ ଆଜି ଯେଉଁ ମନ୍ଦିର ମୁଁ ଆପଣମାନଙ୍କୁ ଦେଖାଉଛି, ଏହା ଜଟଣୀର ବହୁତ ପ୍ରସିଦ୍ଧ ଓ ପୁରାତନ ମନ୍ଦିର। ଏହି ମନ୍ଦିର ସାଙ୍ଗରେ ଆମର ବହୁତ ଗୁଡ଼ିଏ ପିଲାଦିନର ସ୍ମୃତି ଜଡ଼ିତ ହୋଇ ରହିଛି। ଆମେ ପୂର୍ବରୁ ବାପା ମାଆଙ୍କ ସାଙ୍ଗରେ ଏହି ମନ୍ଦିରକୁ ଆସୁଥିଲୁ, ଆଉ ଘଣ୍ଟା ଘଣ୍ଟା ବିତେଇକି ଯାଉଥିଲୁ। ଏ ମନ୍ଦିରର ବାତାବରଣଟି ବହୁତ ଶାନ୍ତ ଲାଗେ ମନକୁ, ମନରେ ଗୋଟେ ଭକ୍ତି ଭାବନା ଜାତ ହୁଏ, ଆଉ ମାଆଙ୍କ ମୁହଁକୁ ଦେଖିଦେଲେ ଲାଗେ ଯେମିତି ଆମେ ଜୀବନର ସବୁ ଦୁଃଖ ଭୁଲି ଯାଉଛୁ, ଓ ମାଆଙ୍କ ପାଦ ତଳେ ଆମ ସବୁ ଦୁଃଖକୁ ଅଜାଡ଼ି ଦେଇ ସିଏ ଆମକୁ ଦୁନିଆରେ କେମିତି ବଞ୍ଚିବାକୁ ପଡ଼େ ଆଉ କେମିତି ଖୁସିରେ ରହିବାକୁ ପଡ଼େ ସେ ଆମକୁ ଶୁଖେଇ ଦେଇଛନ୍ତି। ଦେଖନ୍ତୁ ମାଆଙ୍କ ମୁହଁକୁ କେତେ ସୁନ୍ଦର ଲାଗୁଛି, ସେ ସୁନ୍ଦର ମୁହଁଟି। ଆଉ ମୁଁ ମାଆଙ୍କ ପାଖରେ ଏତିକି ନିବେଦନ କରିବି, ସେ ସର୍ବଦା ଆମକୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ଆଉ ଜୀବନ ଯେଉଁ ବିପଦ ଆସୁଛି ତାକୁ ଲଢ଼ିବା ପାଇଁ ଆମକୁ ସାହାଯ୍ୟ କରୁ। ସାଙ୍ଗମାନେ ଆମେ ଯେମିତିକି ଆଜି ଆସୁଛୁ ଡମୁଣେଇ ମନ୍ଦିର, ଏଠିକାର ବ୍ୟାକ୍ଗ୍ରାଉଣ୍ଡ ହେରିକା ବହୁତ ହିଁ ଭଲ ଲାଗେ, ଆମେ ବି ବହୁତ ଦିନ ପରେ ଏଠିକି ଆସିଲୁ, ଏମିତି ହେଇନି, ବର୍ତ୍ତମାନ ସବୁ ସଜଡ଼ା ହେଇକି ରଖା ହେଇଛି। ବୁଢ଼ୀ ଠାକୁରାଣୀ କହନ୍ତି ପାଲୁ ମଧୁର। ଆଚ୍ଛା।
ଦେଖନ୍ତୁ ସମସ୍ତେ କିଏ କିଏ ଆସିଛୁ ଆମେ ଟିକେ ଦେଖିଦିଅ। ତ ଆଳତୀ ଟାଇମ୍ ହେଇନି, ଆମେ ଟିକେ ଜଲ୍ଦି ପଳେଇ ଆସିଛୁ। ଆଳତୀ ଏଇଠି ହୁଏନି, ବଢ଼ିଆ ଆଳତୀ ହୁଏ। ମନ୍ଦିର ଚାରିପାଖରେ ଏମିତି ଅଛି। ଏଇଟା ଗୋଟେ ଦ୍ୱାର, ବାସ୍ ଭିଉଟା ବହୁତ ଭଲ ଆସୁଛି। ବର୍ତ୍ତମାନ ଆମେ ଯାଉଛୁ ରାଧାକୃଷ୍ଣଙ୍କ ମନ୍ଦିର ଯାଉଛୁ। ଏଇଠି ଗୋଟେ ଅଛି ତା ଭିତରେ, ଦେଖିବା ଏଇ ଭିତରକୁ ଯିବା। ପରଶୁରାମଙ୍କର ଗୋଟେ ଫଟୋ ଅଛି ଏଠି। ଯିବା ସିଦ୍ଧେଶ୍ୱର ମନ୍ଦିର, ଏ ଭିତରେ ଅଛି ଦେଖନ୍ତୁ। ମାମୁନି ଘଣ୍ଟି ବାଡ଼ଉଥିଲା ଯେ ତା ହାତ ପାଇଲାନି, ସେ ସେଇଠି ରହିଗଲା। ହଁ ହଁ ବାଜିଲା, ଗୋଟେ ଏଇଟା କାହା ମୂର୍ତ୍ତି କାହାର ଅଛି? ଏଇଠି ସରିଗଲା, ତାପରେ ଆମେ ସବୁ ବାହାରୁଛୁ ଯିବା ପାଇଁ। ଏଠି ସମସ୍ତେ ଯାଇକି ବସି ପଡ଼ିଲେଣି। ରାଜା ମୁଁ ଚପଲ ଲୁଚେଇ ଦେଇଛି, ଦେଖେ ତମେ ଖାଲି ପାଦରେ ଏଥର ଯିବ ଆଉ। ଚାଲ ଚାଲ ଜଲ୍ଦି ପୋକ ବସିବ। ଗାଡି ତଳେ ଚପଲ ଲୁଚିଯାଇଛି, ଦେଖିବା ତାଙ୍କ ଏଣ୍ଟ୍ରାନ୍ସ ଟିକେ ଦେଖେଇଦେବା। ଦେଖେଇଦେବା ଟିକେ, ଚାଲ ଦେଖ। ଏଇଟା ଜଟଣୀ ପୌର ପରିଷଦ ଗାନ୍ଧୀ ପାର୍କ। ଆସୁ ଆସୁ ଆଗ ଦୋଳି। ଆମେ ଆସୁ, ମୁଁ ସେଇଥିରେ ବସିକି ବୁଲ, ସମସ୍ତେ ମୋତେ ଫେଲ ଆଜି ଯାଇକି ବସିପଡ଼ ରାଜା। ହଁ।
ଧରିଲେ ସେମାନେ ଦୋଳିଟା ଖେଳନ୍ତି ଦେଖନ୍ତୁ କେମିତି ବସିକି ଦୋଳି ଖେଳୁଛନ୍ତି ଛୁଆ ହେଇଗଲେଣି ସିଏ ବସିକି ରାଜାର ମାମୁନର ବହୁତ ହି ମସ୍ତି କରୁଛନ୍ତି କାରଣ ସନ୍ଧ୍ୟାବେଳେ ବେଳେବେଳେ ଏମିତି ପାର୍କ ଫାର୍କ ଆସିଲେ ବହୁତ ଭଲ ଲାଗେ କାରଣ ନେଚୁରାଲ ଦେଖନ୍ତୁ ଚାରିଆଡ଼େ କେତେ ଗଛ ପତ୍ର ହେଇଛି ଆଉ ଭଲ ଥଣ୍ଡା ପବନ ବି ହେଉଛି ତେଣୁକରି ବେଳେବେଳେ ଏମିତି ପାର୍କ ଆସିଲେ ସନ୍ଧ୍ୟାବେଳେ ବହୁତ ଭଲ ଲାଗେ ଦେଖନ୍ତୁ ସାଙ୍ଗମାନେ ଆମର ତ ବୁଲାବୁଲି ପାର୍କରେ ସରିଯାଇଛି ମୁଁ ଆପଣଙ୍କୁ ୱାଟର ଫାଉଣ୍ଟେନ୍ଟେ ଦେଖାଉଛି କେତେ ସୁନ୍ଦର କଲରଫୁଲ୍ ଦେଖାଯାଉଛି ଓ ସବୁ ବୁଲାବୁଲି ପରେ ବର୍ତ୍ତମାନ ଟିକିଏ ଶୋଷ ଲାଗିଲା ରାଜା ବହୁତ ବୁଲିକି ହାଲିଆ ହେଇଯାଇଥିଲା ତ ସେଥିପାଇଁ ଟିକିଏ ବ୍ଲୁ ଲାଗୁନ୍ ପିଇବା ପାଇଁ ସେ କହିଲା ଆଉ ସର୍ବଶେଷରେ ଆମେ ଟିକିଏ ଖାଇବା ପିଇବା କରି ଟିକିଏ ଟିଫିନ୍ ଜଳଖିଆ କରି ଘରକୁ ବର୍ତ୍ତମାନ ବାହାରିଯିବା ବହୁତ ଦିନ ହେଲା ଆମେମାନେ ବୁଲିବା ପାଇଁ ଆସିନଥିଲୁ ବାହାରକୁ ତ ଭାବିଲୁ ଆଜି ଗୋଟେ ଛୋଟିଆ ଫ୍ୟାମିଲି ଟ୍ରିପ୍ରେ ଆସିକି ଏମିତି ବୁଲାବୁଲି କରିକି ଯିବୁ ବହୁତ ମଜା ମସ୍ତିରେ ଆଜି ଦିନଟି କଟିଲା ବଢ଼ିଆ ଲାଗିଲା ମାନେ ଆପଣମାନେ ଆମର ପୁରା ଭିଡ଼ିଓଟି ଦେଖିଲେ ଆପଣଙ୍କୁ କେମିତି କ'ଣ ଲାଗିଲା ଜଣେଇବେ ଖାସ୍ କରି ଆମେ ଯେଉଁ ମନ୍ଦିର ଯାଇଥିଲୁ ସେଇଟା ତ ବହୁତ ପ୍ରସିଦ୍ଧ ମନ୍ଦିର ଆଉ ବହୁତ ପୁରାତନ ମନ୍ଦିର ଆଉ ଜଟଣୀର ସେ ବହୁତ ପୁରାତନ ମନ୍ଦିର ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖାଇଲି ଆଉ ପାର୍କରେ କିଛି ସମୟ ମସ୍ତି କଲୁ କେମିତି ଆପଣଙ୍କୁ ଭିଡ଼ିଓଟି ଲାଗିଲା ଆଉ ଆମକୁ କମେଣ୍ଟ କରି ଜଣାଇବେ ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ କମେଣ୍ଟ ସେୟାର ନିଶ୍ଚୟ କରିବେ ଆଉ ରହିଲି ଜୟ ଜଗନ୍ନାଥ।